ୱାର୍ଡ ୱାର୍ଡରେ ଡିଜିଟାଲ ୱାର୍ ପୁରୀରେ କାହାର ହେବ ପଲ୍ଲା ଭାରୀ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ କରୁଛନ୍ତି ଜୋରଦାର ପ୍ରୟାସ କୋଭିଡ କଟକଣାରେ ଚାଲିଛି ସୋସିଆଲ ମିଡିଆରେ କ୍ୟାମ୍ପେନିଂ ମାଧ୍ୟମ ସାଜିଛି ଫେସବୁକ୍ ହ୍ୱାଟ୍ସଆପ୍ ଇନ୍ଷ୍ଟାଗ୍ରାମ ଭଳି ଅନେକ ସାଇଟ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏନେଇ ଗତକାଲି ସୁଦ୍ଧା ପୁରୀ ଜିଲ୍ଲାରୁ ମୋଟ 8 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ 74 ସରପଞ୍ଚ 40 ଜଣ ପିଏସ୍ ମେମ୍ବର ଏବଂ 722 ଜଣ ୱାର୍ଡ ମେମ୍ବର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜିଲ୍ଲାରେ 33 ଜିଲ୍ଲା ପରିଷଦ ଜୋନ୍ 268 ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ବିଭିନ୍ନ ଅଞ୍ଚଳର ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ ତେଣୁ ପ୍ରାର୍ଥୀମାନେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ୍ ନିୟମ ମାନି ପ୍ରଚାର ପ୍ରସାର କରିବେ ବୋଲି ମତ ଦେଇଛନ୍ତି ଏନେଇ ଡିଜିଟାଲ ଯୁଗରେ ସୋସିଆଲ ମିଡିଆର ସାହାରା ନେଉଛନ୍ତି ପ୍ରାର୍ଥୀ ଗରିବ ଲୋକମାନଙ୍କର କିଛି ସେବା କରିବାକୁ ଚାହୁଁଛି ସେମାନଙ୍କର ସମସ୍ୟା ଓ ଇଏ ସବୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ସେ ତାଙ୍କର ଜଳ ସମସ୍ୟା ରହିଛି ଯେହେତୁ ଏଇଟା ତଳିଆ ଅଞ୍ଚଳ ଜଳ ହୋଇଯାଉଛି ସେଥିପାଇଁ ସେ ବ୍ୟବସ୍ଥା କେମିତି ସରକାରଙ୍କ ପାଖରେ ପହଞ୍ଚେଇକି ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି ଯେଉଁ ଲୋକମାନେ ଲୋକଙ୍କ ପାଖରେ ନାହାନ୍ତି ଯେଉଁ ରାଜନୈତିକ ଦଳ ଲୋକମାନଙ୍କ ପାଖରେ ନାହାନ୍ତି ତାଙ୍କ ପାଖରେ ମୁର୍ଦ୍ଦା ଆଣିବେ କିନ୍ତୁ ବିଜୁ ଜନତା ଦଳ ତ ଲୋକମାନଙ୍କ ପାଇଁ 24 ଘଣ୍ଟା କାମ କରୁଛି ତାଙ୍କର ମୁର୍ଦ୍ଦା କ'ଣ ଲୋକ ତ ଜାଣିଛନ୍ତି ଗୋଟିଏ ହେଲା ନେତା ସିଏ ହେଲେ ନବୀନ ପଟ୍ଟନାୟକ ତେଣୁ ତାଙ୍କର ବିକଳ୍ପ କେହି ନାହାନ୍ତି ବିଜେଡ଼ିର ଅଭେଦ୍ୟ ଦୁର୍ଗ ହେଉଛି ପୁରୀ ଜିଲ୍ଲା ପୁରୀ ଜିଲ୍ଲାରେ 33 ଜୋନ୍ ମଧ୍ୟରୁ ଗତଥର ବିଜେଡ଼ି ଏକାକୀ 31 ଜିଲ୍ଲା ପରିଷଦ ଜୋନ୍ ଦଖଲ କରି ଜିଲ୍ଲା ପରିଷଦ କବ୍ଜା କରିଥିଲା କିନ୍ତୁ ଏ 5 ବର୍ଷ ଭିତରେ ରାଜନୈତିକ ସମୀକରଣ ବଦଳିଛି ଜିଲ୍ଲାରେ ପୁରୀ ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଅଛନ୍ତି କଂଗ୍ରେସର ଏଯାଏଁ ଜିଲ୍ଲା ସଭାପତି ମନୋନୟନ କରାଯାଇ ନଥିବାରୁ ଦଳ ଯୁବପିଢ଼ିଙ୍କୁ ନେଇ ରଣନୀତି ପ୍ରସ୍ତୁତ କରୁଛି ଅନ୍ୟପଟେ ବିଜେପି ଉପରେ ଲୋକଙ୍କର ଆସ୍ଥା ବଢ଼ିଛି କି ନାହିଁ ତାହା ଏହି ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ମତ ପ୍ରକାଶ ପାଇଛି ଏମିତି ଲୋକମାନଙ୍କ ପାଖରେ କଂଗ୍ରେସର ବାର୍ତ୍ତା ପହଞ୍ଚିବ ସେ ବାବଦକୁ ନେଇକରି ଧ୍ୟାନ ଦିଆଯାଇଛି ଏବଂ ୱାର୍କସପ୍ ଜରିଆରେ କର୍ମୀମାନଙ୍କୁ ଯୁବକର୍ମୀ ଯେହେତୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯୁବକଙ୍କୁ ଲଢ଼ିଆ ଯାଉଛି ସେଥିପାଇଁ ଆମେ ସେ ବାବଦରେ ଫୁଲ୍ଲି ପ୍ରିପେୟାର ଅଛୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ପ୍ରାର୍ଥୀମାନେ ବି ବହୁତ ଜୋସ୍ରେ ଅଛନ୍ତି ନୋମିନେସନ୍ କାର୍ଯ୍ୟ ଚାଲିଛି କରୋନା ଯଦିଓ ମହାମାରୀ ଅଛି କୋଭିଡ଼ ନିୟମରେ ସବୁ ପୁରା ଚାଲିଛି ସବୁ ଦଳ ପୁରା ଜୋସ୍ରେ ଲାଗିଛନ୍ତି ଲୋକେ ଯାହାକୁ ନିର୍ବାଚିତ କରିବେ ପୁରୀ ଜିଲ୍ଲାରେ କିଏ ମାରିବ ବାଜି ବିଜେଡି ବିଜେପି ନା କଂଗ୍ରେସ କାହା ମୁଣ୍ଡରେ ସୁନା କଳସ ଢାଳିବେ ଜିଲ୍ଲାର 12,14,402 ଭୋଟର ତାକୁ ହିଁ ଅପେକ୍ଷା ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ ନନ୍ଦିଘୋଷ ଟିଭି